जीरा आउ शुखला लंका रसुण देखि आरस दे रखी भात रोष कला तेरे पकईदे भल लगे बर्षा दिन पोई पकोड़ा खिया हाँ आज भात खिया पोछ पा देदेले हाँ जो पागला भल लगे रेडी रख कि समय तू खाए बंद दीदी भाजिक ना कंच अल्प तेल हमें नहीं लंका पक लंका अच्छे गरम है हमें तापर एवं कम कर पिठा कोई पिठा कोई पत्र को एम थे करूँ आपण मैंने चाहिए आलु को एमती कंचा काटिकी चुन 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 कर पकईपरेंगे आ सहित
ମାନେ ଚାଉଳ ଗ୍ରାଇଣ୍ଡିଂ କରି ରଖିଥିଲି, ଚାଉଳ ଗ୍ରାଇଣ୍ଡିଂ କରିକି କଲେ କ'ଣ କିଛି ଲାଗିବ, ଯଦି ଆପଣ ଚାହିଁବେ ବେସନ ବି କରିପାରିବେ। ବେସନ ଟିକେ ଏତେ ମାନେ ଭଲ ହୁଏ ବଟ୍ ମୋତେ ଟିକେ ବେସନ ଭଲ ଲାଗେନି, ସେଥିପାଇଁ ମୁଁ ଚାଉଳରେ କରିଛି। ଆଉ ପିଆଜ ବି ତିନି ତିନି କରି ପକାଇ ପାରିବେ, ଏଇଟା ମୋର ହଜବେଣ୍ଡର ବହୁତ ପସନ୍ଦ, ସେ ଆଜି ଅଫିସ ଯାଇନାହାନ୍ତି ତ ଆଉ ତାଙ୍କ ପାଇଁ ଟିକେ କରୁଛି। ଆଉ ଛୋଟ ଓଡ଼ା ଏଇଟା କ'ଣ ହବ, କାଟିବାକୁ ବହୁତ କଷ୍ଟ, ଛୁରୀ ବି ତ ମୁଁ କାଟିପାରିବିନି। ଫାଇନାଲି ଏବେ ଲଞ୍ଚ କରିବା, ଭାତ ହେଇଛି, ଏଇଟା ହେଉଛି ଆଳୁ ସାରୁ ପୋଇ ଟମାଟୋ ଆଉ ଗୋଟେ ଏଇଟା କ'ଣ ବଡ଼ି ଦେଇକି ପୋଇରା ହେଇଛି, ସଜନା ଶାଗ ଭଜା ହେଇଛି, ଆଉ ହେଲା ଏଇଟା ପୋଇ ପତ୍ର ପିଠଉ ହେଇଛି, ଆଉ ତା ସହିତ ଆମ୍ବୁଲ ପାଣି ହବ ଖିଆ ହବ।